ଛଣ ଛପର ଅଧାଗୁଡ଼ା କୁଡ଼ିଆ, ଛାତକୁ ଦେଖିଲେ ଦିନରେ ସୂର୍ଯ୍ୟ ଓ ରାତିରେ ତାରାଙ୍କ ଦର୍ଶନ ମିଳୁଥିବା ଏହି କୁଡ଼ିଆ ହେଉଛି ରାଜ୍ୟ ସରକାରଙ୍କ ପ୍ରାଥମିକ ବିଦ୍ୟାଳୟ। କିଛି ବାଉଁଶ ଖମ୍ବ ସାହାଯ୍ୟରେ ଠିଆ ହୋଇଛି ଚାଳଘର, ସେପଟେ ଚାରିପଟେ ଗୁଡ଼ା ଯାଇଛି ଖଣ୍ଡିଆ ଜରିପାଲ, ଆଉ ଚଟାଣ ପୁଣି ମାଟିରେ, ତେଣୁ ପିଲା ବସିବା ପାଇଁ ଗୋବରରେ ଚଟାଣକୁ ଲିପା ଯାଇଛି। ଏ ଦୃଶ୍ୟ କୋଉ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଖୋଦ କଟକ ସହର ଅରିଲୋ ପଞ୍ଚାୟତ ଆଦିବାସୀ ସାହିର। ସ୍କୁଲ ଅବସ୍ଥାକୁ ଆପଣମାନେ ଆଉ ଥରେ ଦେଖନ୍ତୁ, କେମିତି ଏଇ ଝାଟିମାଟି କୁଡ଼ିଆରେ ଚାଲିଛି ପାଠପଢ଼ା। ବର୍ଷାଠୁ ଖରା, ଶୀତଠୁ ବସନ୍ତ, ସବୁବେଳେ ଏଇ ଘରେ ଚାଲେ ସ୍କୁଲ। ହେଲେ ବର୍ଷା ହେଲେ ଏଇଠି ପାଠ ପଢ଼ିବା କଷ୍ଟକର ବ୍ୟାପାର। ତେଣୁ ପାଖ ପିଣ୍ଡା ହିଁ ସେତେବେଳେ ପାଲଟି ଯାଏ ସ୍କୁଲ। ତାଲଧେରେ ପାରିକି ଆମେ ବସୁଛୁ, ଆଉ ବର୍ଷା ବର୍ଷା ହେଲେ ଘରକୁ ପଳାଇ ଯାଏ, ବର୍ଷା ହେଲେ ଘରକୁ ପଳାଇ ଯାଏ, ଘରକୁ ପଳାଇ ଯାଉଛୁ। ତାପରେ ବର୍ଷା ଛାଡ଼ିଲେ ଆସୁଛୁ ସ୍କୁଲକୁ। ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 25 ଜଣ ଅଧିକ ପିଲା ପାଠ ପଢୁଛନ୍ତି। ବାରମ୍ବାର କହିବା ପରେ ସ୍କୁଲ ଟିଏ ବି ହେଲାନି, ତେଣୁ ଗାଁ ଲୋକଙ୍କ ଉଦ୍ୟମରେ ଏହି ଚାଳ ଛପର ଘରେ ଏବେ ଚାଲିଛି ସ୍କୁଲ। ଏଇ ଘରଟା ପ୍ରାୟ ହେଲାଣି 7-8 ବର୍ଷ ହବ। ପିଲାମାନେ ତ ବହୁତ ପିଲା ଆସନ୍ତି, ଆଉ ବି ବହୁତ ପିଲା ବି ବର୍ତ୍ତମାନ ହେଇଥାନ୍ତି, ଯେହେତୁ ସେଠି ଗୋଟେ ସ୍କୁଲ ଅଛି। ସ୍କୁଲରେ ସେ ବର୍ତ୍ତମାନ କେତେଟା ଗାର୍ଡିଆନ, ଏପଟେ ପିଲାଙ୍କର ସ୍କୁଲ ପିଲାଙ୍କର ବର୍ତ୍ତମାନ ଗାର୍ଡିଆନ 3-4 ପିଲା, 2 ପିଲା ଏଠି, 2 ପିଲା ସେପଟରେ, ଏମିତି ଏପଟ ସେପଟ ଭିତରେ ପିଲାଙ୍କର ଟିକେ ଆଗ୍ରହ କମିଯାଉଛି, ଗାର୍ଡିଆନଙ୍କର ଟିକେ ଆଗ୍ରହ କମିଯାଉଛି, ଘର ଯେହେତୁ ନାହିଁ। ବର୍ଷା ହେଲେ ଏଠି ପାଖ ଜଣେ ପ୍ରେସିଡେଣ୍ଟଙ୍କ ଘର ହବ, ତାଙ୍କରି ଘରକୁ ପିଲା ଯାଆନ୍ତୁ, ସବୁ ଘଡ଼ଘଡ଼ି ହେଲେ ପିଲାଙ୍କୁ ପଠାଇ ଦେଉଛୁ। ପୂର୍ବରୁ ଏହି ଗାଁ ଜଗତସିଂହପୁର ଜିଲ୍ଲା ଅଧୀନରେ ଥିବାବେଳେ 2019 ମସିହାରେ ଏହା କଟକ ଜିଲ୍ଲା ଅଧୀନକୁ ଆସିଲା। ତେବେ ଯଥା ପୂର୍ବଂ ତଥା ପରଂ ନ୍ୟାୟରେ ଏବେ ବି ଅବହେଳିତ ହୋଇ ରହିଛି ସ୍କୁଲ, ଆଉ ଚାଲିଛି ପାଠପଢ଼ା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍କୁଲ ସମସ୍ୟା ସମ୍ପର୍କରେ ଜଣେ ସମାଜସେବୀ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ। ହେଲେ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସ୍କୁଲର ହୋଇପାରିଲାନି ଉନ୍ନତି। କଷ୍ଟ ତ ଲାଗୁଛି ସାର୍, ଦୁଃଖର କଥା ଏଗୁଡ଼ା ଜିନିଷ। କ'ଣ ବର୍ଷା ହେଲେ ଯାହାଫଳରେ କି ସେଠି ପିଲା ବସିପାରୁନାହାନ୍ତି, ବର୍ଷା ଛାଟ ମାରୁଛି, କାନ୍ଥ ନାହିଁ, ପିଲାଙ୍କର ପଡ଼ିଆ ବି ବହୁତ ଅସୁବିଧା, କଡ଼ାପଟା ନାହିଁ, ତା'ପରେ ଜନ୍ତୁଜନ୍ତା ବି ପଶିଯାଉଛନ୍ତି। ଏଗୁଡ଼ାକ କଲେ ଟିକେ ଭଲ ହୁଅନ୍ତା, ସରକାର ସାହାଯ୍ୟ କିଛି ଦରକାର ହେଉଛନ୍ତି। ଶିକ୍ଷା ଅଧିକାରୀ ନିଷ୍ପତ୍ତି ନେଇଥିଲେ ଗୋଟେ ଆଦିବାସୀମାନଙ୍କ ପାଇଁ ଗୋଟେ ସ୍କୁଲ କରିବା ପାଇଁ, ଯେହେତୁ ଜେନେରାଲ ସ୍କୁଲ ଗୁଡ଼ାକ ବହୁତ ଦୂରରେ ଅଛି, ସେଇଥିପାଇଁ ସେଠି ନିଷ୍ପତ୍ତି ନିଆ ହେଇଥିଲା ତାଙ୍କର ସୁବିଧା ପାଇଁ, ସେ ପିଲାମାନେ କେମିତି ପାଠ ପଢ଼ିବେ। ଯେ ଗୋଟେ ଆଦିବାସୀ ସ୍କୁଲ ଅଛି ଏଠି, ଗୋଟେ ବ୍ଲକରେ ମାତ୍ର ଏକମାତ୍ର ଗୋଟିଏ ସ୍କୁଲ, କିନ୍ତୁ ସେ ବ୍ଲକ ସେ ସ୍କୁଲ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ସହ ମୋ ସ୍କୁଲ ଅଭିଯାନକୁ ନେଇ ମାଳମାଳ ବିଜ୍ଞାପନ ଓ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ହେଲେ କଟକ ଜିଲ୍ଲା ଭଳି ଅଗ୍ରଣୀ ଜିଲ୍ଲାରୁ ଆସିଛି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସତରେ ଏ ସ୍କୁଲ ଖୋଲି ଦେଇଛି ଶିକ୍ଷା ବ୍ୟବସ୍ଥାର ଗୁମର। ଗୋଟିଏ ପଟେ ଓଡ଼ିଶାର ଆଦିବାସୀ ମହିଳା ଭାରତର ରାଷ୍ଟ୍ରପତି, ଅନ୍ୟପଟେ ଓଡ଼ିଶାର ବିକାଶ ପାଇଁ ସରକାର ପାଉଛନ୍ତି ଅନେକ ପୁରସ୍କାର ଓ ବାହାବା, କିନ୍ତୁ ଏଇ ନୂଆଣିଆ ଚାଳଘର ତଳେ ଆଦିବାସୀ ପିଲାଟିଏ ଖୋଜୁଛି ନିଜର ଭବିଷ୍ୟତ। କଟକ ଅରିଲ ଗ୍ରାମରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋଇ, ଓଟିଭି।